ବିଭିନ୍ନ ରାଜ୍ୟରେ ଆମେ ଦେଖୁଛୁ ଏ ଭତ୍ତାର ପରିମାଣ ଆସି ବହୁତ ଅଧିକା ପହଞ୍ଚିଲାଣି। ଓଡ଼ିଶାରେ ଯେଉଁଠି ପିଲାମାନଙ୍କୁ ଏ ରାଜ୍ୟ ସରକାର ବାଧ୍ୟ କରୁଛନ୍ତି ଦାଦନ ଶ୍ରମିକ ହୋଇକି ବାହାରେ କାମ କରିବା ପାଇଁ, ଆମେ କରୋନା ସମୟରେ ଦେଖିଲେ ପୁରା ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ ବିଭିନ୍ନ ଜାଗାରେ ବିଭିନ୍ନ ରାଜ୍ୟରୁ ଆମେ ଦେଖିଲେ କେଉଁଭଳି ଭାବରେ ଦାଦନ ଶ୍ରମିକମାନେ ଓଡ଼ିଶାକୁ ଫେରିଲେ। ସେମାନଙ୍କର କୌଣସି ମ୍ୟାପିଂ କରାଗଲାନି, ସେମାନଙ୍କୁ ଓଡ଼ିଶାରେ ପୁଣି ରଖିବାର ବ୍ୟବସ୍ଥା କରାଗଲା ନାହିଁ। ଆଜି ବୁଢ଼ା ବାପା ମାଆମାନେ 60 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନେ ମଉସାମାନେ ମାଉସୀମାନେ ଆଜି କାନ୍ଦୁଛନ୍ତି। ତାଙ୍କ ପାଖରେ ତାଙ୍କ ପୁଅ ନାହିଁ, ରୋଜଗାର କରୁଥିବା ପୁଅ ଆଜି ଦାଦନ ଖଟିବାକୁ ବାହାରକୁ ଯାଉଛି, ଆଉ ତାଙ୍କ ପାଇଁ ଭତ୍ତାର ପରିମାଣ ହେଉଛି ମାତ୍ର 500 ଟଙ୍କା। 80 ବର୍ଷ ଉର୍ଦ୍ଧ୍ୱ ଜଣେ ବରିଷ୍ଠ ନାଗରିକଙ୍କ ପାଇଁ ଭତ୍ତାର ପରିମାଣ ହେଉଛି ମାତ୍ର 700 ଟଙ୍କା। ଯେଉଁଠି ଅନ୍ୟ ରାଜ୍ୟକୁ ଆପଣ ଦେଖିବେ ତାହେଲେ 1000ରୁ ଆରମ୍ଭ କରିକି 2750 ପାଖାପାଖି 3000 ପାଖାପାଖି ପହଞ୍ଚିଲାଣି। କିନ୍ତୁ ଓଡ଼ିଶା ସରକାର ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ, ଭାରତୀୟ ଜନତା ପାର୍ଟି ବାରମ୍ବାର ଦାବି କରିଛି, ବିଭିନ୍ନ ସିନିୟର ସିଟିଜେନ୍ସ ଫେଡେରେସନ୍ ମାନେ ଦାବି କରିଛନ୍ତି, ସାମାଜିକ ସଂଗଠନ ମାନେ ଦାବି କରିଛନ୍ତି, ଆମେ ତ ସବୁ ସମୟରେ କହିଆସୁ ଯେ ବରିଷ୍ଠ ନାଗରିକମାନଙ୍କୁ ଯେଉଁ 60ରୁ 79 ବର୍ଷ 500 ଟଙ୍କା ରହିଛି ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ 700 ଟଙ୍କା ରହିଛି, ତାକୁ ଯଥେଷ୍ଟ ପରିମାଣ ତାକୁ ବୃଦ୍ଧି କରାଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ନୀରବ କାହିଁକି? ରାଜ୍ୟ ସରକାର ଏ ପ୍ରଶ୍ନର ଉତ୍ତର ଦେବା ଦରକାର। ବରିଷ୍ଠ ନାଗରିକମାନଙ୍କୁ ଏଭଳି ଅବହେଳା କାହିଁକି କରାଯାଉଛି? 500 ଟଙ୍କାରେ ଜଣେ ବରିଷ୍ଠ ନାଗରିକ କେମିତି ବଞ୍ଚିବ? 80 ବର୍ଷରୁ ଉର୍ଦ୍ଧ୍ୱ ଜଣେ ବ୍ୟକ୍ତି 700 ଟଙ୍କା ଦିଆଯିବା କେତେ ଯଥାର୍ଥ? ଏ ପ୍ରଶ୍ନର ଉତ୍ତର ରାଜ୍ୟ ସରକାର ଦେବା ଦରକାର। ଏବଂ ଖାଲି ସେତିକି ନୁହେଁ, ଏମିତି ଅନେକ ବର୍ଗ ବରିଷ୍ଠ ନାଗରିକ ଭିତରେ ବଞ୍ଚିତ ଅଛନ୍ତି ଯେଉଁମାନେ କି ରାଜ୍ୟ ସରକାର କହୁଛନ୍ତି ଆମେ ୟୁନିଭର୍ସାଲ ହେଲ୍ଥ କଭରେଜ୍ ଦେଉଛୁ, ସମସ୍ତଙ୍କୁ ସ୍ୱାସ୍ଥ୍ୟ ମିଳିବ। କିନ୍ତୁ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଚାକିରି କଲା ପରେ ଯେତେବେଳେ ସେମାନେ ରିଟାୟାର୍ଡ଼ ହେଉଛନ୍ତି ଚାକିରିରୁ, ତାପରେ ତାଙ୍କର ପେନ୍ସନ୍ ନାହିଁ। ସେଇଭଳିଆ ଅନେକ ଲୋକଙ୍କୁ ଏମାନଙ୍କ ଯୋଜନାରେ, ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ଏସବୁ ଯୋଜନାରୁ ସେମାନଙ୍କୁ ବାହାରେ ରଖାଯାଇଛି।